ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। କ୍ୟାମେରା କୁ ମୁହଁ ଲୁଚାଉଛନ୍ତି ଅଧ୍ୟାପକ କୃଷ୍ଣ ମୋହନ। ଉପସ୍ଥିତ ଅଛନ୍ତି ମାଣ୍ଡୁ ସିଲ୍ କଲେଜ ପ୍ରିନ୍ସିପାଲ ବିନୟ ପଣ୍ଡା। ପୁଣି ସାମ୍ନାକୁ ଆସିଲା ବିଜେଡିର କର୍ମୀ ନୁହେଁ କର୍ମଚାରୀ ବଡ଼ର ପ୍ରମାଣ। ଅଧ୍ୟାପକଙ୍କୁ ନେଇ କଲେଜରେ ମାଷ୍ଟର ପ୍ଲାନ ବନାଉଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାର ଥିଲା ବିଜେପି। ପ୍ରଚାରରେ କମ୍ପୁଛି ପଦମପୁର। ଉପନିର୍ବାଚନରେ ରାଜତିଲକ ପାଇଁ ତିନି ଦଳର ରଣନୀତି, ଆଉ ତା ଭିତରେ ବିଜେଡିର କର୍ମୀ ନୁହେଁ କର୍ମଚାରୀ ଭରସା ଆସିଛି ସାମ୍ନାକୁ। ଶନିବାର ପଦମପୁରର ଜିଷ୍ଟ କଲେଜର ଦୃଶ୍ୟ ଇଏ। କଲେଜରେ ଚାଲିଥିଲା ବିଜେଡିର ରଣନୀତି, କ୍ୟାମେରା ଦେଖି ହଡ଼ବଡ଼ାଇଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସେଠାରୁ ଖସି ବି ପଳାଇଲେ। ଆଉ କ୍ୟାମେରାରେ ମୁହଁ ଲୁଚାଉଥିବା ଏ ବ୍ୟକ୍ତି ହେଉଛନ୍ତି ଅଧ୍ୟାପକ କୃଷ୍ଣ ମୋହନ ପଣ୍ଡା, ପାଖ ଅଞ୍ଚଳ କଲେଜର ଇତିହାସ ବିଭାଗର ମୁଖ୍ୟ। ତାଙ୍କ ପତ୍ନୀ ଏହି ଜିଷ୍ଟ କଲେଜର ଅଧ୍ୟକ୍ଷା। ଅଭିଯୋଗ ହେଉଛି କୃଷ୍ଣ ମୋହନ ଅଧ୍ୟାପକ କମ୍, କିନ୍ତୁ ବିଜେଡି ଏଜେଣ୍ଟ ଅଧିକ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଖାସ୍ କୃଷ୍ଣ ମୋହନ, ସେ ଅନ୍ୟ ଅଧ୍ୟାପକଙ୍କୁ ଆଣି ଜିଷ୍ଟ କଲେଜରେ ବିଜେଡିର ଭୋଟ ରଣନୀତି ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। କଲେଜକୁ ବନାଇ ଦେଇଥିଲେ ବିଜେଡି ପାର୍ଟି ଅଫିସ, ଏନେଇ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି। ଉଭୟ ରୋହିତ ପୂଜାରୀ ଓ କୃଷ୍ଣ ମୋହନଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗ ଆଣିଛି ଦଳ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତଡ଼ିପାଦ ଓ କୃଷ୍ଣ ମୋହନଙ୍କୁ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି। କେମିତି ଟଙ୍କା ବଣ୍ଟା ହେବ, କେଉଁମାନଙ୍କର କେତେ ଭାଗ ହେବ, କେଉଁମାନେ ପୋଲିଂ ଅଫିସର ହେବେ, କେଉଁମାନେ ପ୍ରେଜାଇଡିଂ ଅଫିସର ହେବେ, ଏସବୁ କଥା ସେ ବୈଠକରେ ଆଲୋଚନା ହୋଇଥିଲା। ଏଇଟା ଘୋର ଭାବରେ ଗୋଟେ ବେଆଇନ କାମ ଯେ କୃଷ୍ଣ ମୋହନ ପଣ୍ଡା ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ରୋହିତ ପୂଜାରୀ ଯିଏ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତାଙ୍କୁ ପଦମପୁରରୁ ତଡ଼ିପାର ଡିକ୍ଲେୟାର କରାଯାଉ। ବିଜେଡି କର୍ମୀଙ୍କ ଠାରୁ କର୍ମଚାରୀଙ୍କ ଉପରେ ଅଧିକ ଭରସା। ଧାମନଗର ପରାଜୟ ପରେ ବିଜେଡି ବିଚଳିତ କି? ଯେଣେ ତେଣେ ପ୍ରକାରେ ଜିତିବାକୁ ହେବ ନିର୍ବାଚନ, ଦେଖୁଛନ୍ତି ତ ମୁଖ୍ୟ ନିର୍ବାଚନ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ନେବେ ନା କର୍ମଚାରୀଙ୍କୁ ବିଜେଡି ପାଇଁ କାମ କରିବାକୁ ପ୍ରୋତ୍ସାହନ ଦେବେ? ସିଇଓଙ୍କ ନିରପେକ୍ଷତା ଉପରେ ଉଠୁଛି ପ୍ରଶ୍ନ। ଆଚରଣ ବିଧିକୁ ବିଜେଡି ଖୋଲାଖୋଲି ବିରୋଧ ମାନେ ଭାଓଲେଟ୍ ଉଲ୍ଲଙ୍ଘନ କରୁଛି। ଆଉ ଖାଲି ମାଷ୍ଟର ନୁହେଁ, ସବୁ ସରକାରୀ କର୍ମଚାରୀମାନେ ବି ଯେତେ ଖୋଲା ଦୁର୍ନୀତି ଏମାନେ କରିବାର ଲାଗି ଚାହୁଁଛନ୍, ଆଉ ଖୋଲା ଦୁର୍ନୀତି କଲେ କର, କିନ୍ତୁ ବିଜେଡି ସରକାରକୁ ରଖ। ଗଣତନ୍ତ୍ରର ହତ୍ୟା ଆଚରଣ ବିଧି ଉଲ୍ଲଙ୍ଘନଟା ନୂଆ ନୁହେଁ ସେ ବିଜେଡି ଦଳ ଲାଗି। ମୁଇଁ ଯାହା ଭାବୁଛେ, ତାଙ୍କର ସବୁବେଳେ ସରକାରୀ ସ୍ତରରେ ସବୁ ଲୋକଙ୍କୁ ନେଇକରି ସେମାନେ ନିର୍ବାଚନ ଲଢ଼ସନ୍। ତାଙ୍କର ୱାର୍କର ମାନେ ହେଲେ ମାନେ ଜିଲ୍ଲାପାଳ, ବିଡିଓ, ତହସିଲଦାର, ସେଠି ପ୍ରଚାର ମଇଦାନରେ ଲଢ଼େଇ ବି ଜୋରଦାର। ତିନି ଦଳର ହେଭିୱେଟ୍ ଲାଗି ପଡ଼ିଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବାରେ। ତେବେ ଶାସକ ବିଜେଡିର ଭରସା କର୍ମୀଙ୍କ ଉପରେ କମ୍, କର୍ମଚାରୀଙ୍କ ଉପରେ ବେଶୀ, ସେଥିପାଇଁ ଆଚରଣ ବିଧିର ହୋଇଛି ଖୋଲା ଉଲ୍ଲଙ୍ଘନ। ପଦମପୁରରୁ ସୁରେନ୍ଦ୍ର ବାରିକ, ମନୀଷ ଅଗ୍ରୱାଲ, ସୌମ୍ୟରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।